ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡମ୍ପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ସିମିଳିପୁର ଜିପି ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ, ଆଜି ଆମର ଡମ୍ପଡ଼ା ବ୍ଲକର ସିମିଳିପୁର ଜିପିର ଏଇ ଅଫିସ ଗୃହଟି ଉଦ୍ଘାଟନ କରାଯାଉଛି, ଆଉ ଆକୁ ଆଜି ଆମର ଉଦ୍ଘାଟନ କରୁଛନ୍ତି ଡମ୍ପଡ଼ା ବ୍ଲକର ସଭାପତି ମହୋଦୟ ଦାମୋଦର ନାୟକ ଭାଇ, ଆମର ସିମିଳିପୁର ସମ୍ପାଦକ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଭାଇ, ଆମର ଇଏ ଅଫିସ ଗୃହକୁ ଆଜି ଆମର ସଭାପତି ମହୋଦୟ ଉଦ୍ଘାଟନ କରୁଛନ୍ତି। ଓଂ ବିଘ୍ନ ଜନ୍ତ ନିବାରଣୈକ ଧରଣୀ ବିଘ୍ନାଟ ବିହବ୍ୟବାନ ବିଘ୍ନ ବ୍ୟାଳକୁଳା ବିମାନ ଗରୁଡ ବିଘ୍ନେବ ପଞ୍ଚାନର ବିଘ୍ନ ତୁଙ୍ଗଗିରି ପ୍ରବୋଧନ ପବି ବିଘ୍ନାମ୍ବୁଧେ ବ୍ରାଡ଼ବୋ ବିଘ୍ନ ଘଗୌ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ ବିଘ୍ନେଶ୍ୱର ପାତୁବ ଓଂ ଆସୁ ଶିଶାନ ଓମ୍ କର୍ପୂର ପୂରେ ନମଃ ନମଃ ହରେ।